ସେଇଟା ମାନୁଛି, ମାନେ ଅଳ୍ପ କିଛି ଦେଖିଛି ଆଗରୁ, କିନ୍ତୁ ଏବେ ଯେଉଁ ଚାହା କଟି ବୁଲିଲା ପରେ ମୁଁ ଭାବୁଛି କି ଆଗରୁ ନ ବୁଲିବାଟା ମୋର ଭୁଲ ହେଇଛି, କାହିଁକି ଏଠି ଲୋକଙ୍କ ଗୁଡ଼ାଏ ସମସ୍ୟା ଜାଣିବ, ଯେଉଁଟା ୱାର୍ଡ଼ରେ କ'ଣଟା ରହିଯାଇଛି, କର୍ପୋରେଟର୍କୁ କେଉଁଠି ସହଯୋଗଟା ଦରକାର ହେଉଛି, କି ଫ୍ୟୁଚର୍ ଆଜି ଯେମିତି ଏଇ ଜାଗାରେ ବସିଛୁ, ଏଇ ରାସ୍ତାକୁ ଚଉଡ଼ା କରିବା ପାଇଁ ଯେଉଁ ଯୋଜନା ଅଛି ଏବଂ ବଜ୍ରପାଟି ପୋଲ ଭଙ୍ଗା ହେଇକି କେମିତି ଉଚ୍ଚ ହେବ, ଗମନାଗମନର ସୁବିଧା ହେବ, ତେଣୁ ଏଇ ପୁରୁଣା ସହର ଭିତରେ ଏଇଟା ଗୋଟେ ଡାଇରେକ୍ଟ ମୁଁ ଲୋକଙ୍କ ଭିତରକୁ ଆସିକି ଜାଣିବାକୁ ପାଉଛି ସେମାନଙ୍କର, ସେ ସାହିରେ ରହିଲା ବେଳେ କି ତାଙ୍କ ଅଞ୍ଚଳରେ ରହିଲା ବେଳେ କ'ଣ ଅସୁବିଧାଟା ହେଉଛି, କେଉଁଠି ୱାଟର୍ ଡ୍ରେନେଜ୍ ହେଉନି, କେଉଁଠି ୱାଟର୍ ଲଗିଙ୍ଗ ହେଇଯାଉଛି, ତେଣୁ କର୍ପୋରେଟର୍ ସାଙ୍ଗରେ ରହୁଛନ୍ତି, ମୁରବୀମାନେ ରହୁଛନ୍ତି, କିଛି ସମର୍ଥକମାନେ ବି ରହୁଛନ୍ତି, ଏବଂ ଗୋଟେ ଜେନେରାଲ ଆଇଡ଼ିଆ ନେଇକରି କେମିତି ନବୀନଙ୍କ ସରକାର ଏଫେକ୍ଟିଭ୍ ହେବ, ଆସିକରି ଘରେ ଘରେ ଅର୍ବନ୍ ଏରିଆରେ ଏଫେକ୍ଟିଭ୍ ହେବ, ସେଇଟା ଗୋଟେ ପୂର୍ଣ୍ଣ ମାତ୍ରାରେ ମୁଁ ଗୋଟେ ଏବେ ଗୋଟେ ଇଏ ପାଉଛି, ଚିତ୍ର ପାଉଛି। ଇଲେକ୍ସନ୍ ପାଇଁ ସବୁବେଳେ ପ୍ରସ୍ତୁତ ଥିଲି, ଅର୍ବନ୍ ଇଲେକ୍ସନ୍ରେ ଯାହା ହଉ କଟକବାସୀଙ୍କ ଆଶୀର୍ବାଦରେ 32 ୱାର୍ଡ଼ରୁ 28 ୱାର୍ଡ଼ ମୁଁ ଜିତିପାରିଛି, ମେୟର ମଧ୍ୟ ଆମେ କରିଛୁ, ତେଣୁ ସାଂଗଠନିକ ଦୃଷ୍ଟିରୁ ଏଇ ବର୍ଷେ ଆଗରୁ ଆମେ ମେୟର ଇଲେକ୍ସନ୍ କର୍ପୋରେଟର୍ମାନଙ୍କ ଇଲେକ୍ସନ୍ରେ ଲାଗିଥିଲୁ, ସ୍ୱାଭାବିକ ଆଉ ବର୍ଷେ ରହିଲା, ତେଣୁ କଟକ ସହରର ବିଜେଡ଼ି ସଂଗଠନକୁ ମଜବୁତ କରିବାରେ ଯାହା ପ୍ରୟାସ କରିବାର କରିବି। ଆଗରୁ ବି ଲୋକଙ୍କ ପାଖରେ ଥିଲି, ନହେଲେ ଦୁଇ ଥର କାହିଁ ଭୋଟ ଦେଇଥାଏ, ଅଳ୍ପ ଭୋଟ ହାରିଛି, କିନ୍ତୁ ସେଇ ହାରିବା ପଛରେ ମଧ୍ୟ ମୋର ଗୋଟେ ଅନୁଭୂତି ହେଲା, କାହିଁକି କେଉଁଠି ଲୋକଙ୍କଠୁ ଦୂରେଇ ଗଲି, ତେଣୁ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖକୁ ଯଦି ରାଜନୀତି କରିବି, ଏଠି ବିଧାୟକ ହେଉଛି ବି ଲୋକଙ୍କ ପାଖକୁ ନଗଲେ ଭୋଟ କାହିଁକି, ନାଇଁ ବାହାରିଲା ନୁହଁ, ମେୟର ଯେହେତୁ ସିଏ ଇମ୍ପ୍ଲିମେଣ୍ଟିଂ ଏଜେଣ୍ଟ, ସିଏମ୍ସିର ମୁଖ୍ୟ ହିସାବରେ ଯେଉଁ ଯେଉଁ ଯୋଜନା, ଯେଉଁ 400-500 କୋଟି ଟଙ୍କା ଅର୍ବନ୍ ଏରିଆ ମାନେ କଟକ ସହରକୁ ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଯୋଜନାଗୁଡ଼ା ଇମ୍ପ୍ଲିମେଣ୍ଟେସନ୍ ସିଏ ଦେଖିବେ ଅଫିସିଆଲ ପାୱାରରେ, ବସ୍ତିକୁ ମୁଁ ବି ଯାଉଛି, ବସ୍ତିରେ ବି ଚା ଖଟି ହେଉଛି, ତାଙ୍କ କାମ ଅଲଗା, ମୋ କାମ ହେଉଛି ବିଜେଡ଼ି ସଂଗଠନ, ସଂଗଠନକୁ ସୁଦୃଢ଼ କରିବାର ହେଉଛି ମୋର ମୁଖ୍ୟ କାମ, ତାଙ୍କ କାମ ହେଉଛି ସିଏମ୍ସିର କାର୍ଯ୍ୟକ୍ରମ, ଯେଉଁଠିକି 600 କୋଟି ପାଖାପାଖି କଟକ ମ୍ୟୁନିସିପାଲିଟିକୁ ଆସୁଛି, ସେଇଟା କେଉଁଭଳି ଭାବରେ ଲୋକଙ୍କ ହିତରେ ସେ କାର୍ଯ୍ୟକ୍ରମଗୁଡ଼ା ହେବ ସେଇଟା ମେୟର ଦେଖିବେ। ହଁ ପ୍ରସ୍ତୁତ, ନା ସେଠି ପ୍ରସ୍ତୁତ ନାହିଁ, ପ୍ରସ୍ତୁତ ଅଛି ଯଦି କଟକରେ ଅଛି, ଯାଏ ଯାଏ ସେ ଟ୍ରେଡ୍ ୟୁନିଅନ୍ରେ ଅଛି, ମୁଁ ମୋ ଗାଁ ବି ସେପଟେ, ଆଉ ନିଜ ଗାଁକୁ ଯିବିନି, ଗାଁକୁ ତ ଯିବାକୁ ପଡ଼ିବ, ନା କେବେ କହିନି, ଆ ଭିତରେ କହିନି, ନା ଲାଷ୍ଟ ଟାଇମ୍ ଯାଇଥିଲି ମୁଁ କହିଲି ଏଠି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ନାହିଁ ବୋଲି ଏ ଲୋକାଲ ଲୋକ ଗୁଡ଼ା ହଇରାଣ ହେଉଛନ୍ତି, ଏଇଆ କହିଲି। ସାର୍ ଏକ କଥା ଚର୍ଚ୍ଚା ହେଉଛି, ଦେବାଶିଷ ସାମନ୍ତରାୟଙ୍କ ମନ ପାରାଦୀପରେ, ଦେହ କଟକରେ, ମୋ ମନ ଦେହ ଶରୀର ହୃଦୟ ସବୁ କଟକରେ, ବାରବାଟୀରୁ ନିର୍ଭର କରୁଛି, ବସିଛନ୍ତି ଯେଉଁମାନେ ସେମାନେ ଯଦି ଚାହିଁବେ ମୁଁ ଜିତିବି।